ପଦ୍ମପୁର ପାଇକମାଲ ବ୍ଲକ ରଣଜିତପୁର ଗ୍ରାମର ଅମୃତ ଲୁହାର ଯୁଗେଶ ପରିକୁମ୍ବା ହେଉଛନ୍ତି ଭୂମିହୀନ ଏବଂ ମୁକ୍ତା ମେହେର ଯଶବନ୍ତ ମେହେର ହେଉଛନ୍ତି ନାମମାତ୍ର ଚାଷୀ। ଏମାନେ କିନ୍ତୁ ରାଜ୍ୟ ସରକାରଙ୍କ କାଳିଆ ସହାୟତାରୁ ବଞ୍ଚିତ। ରଣଜିତପୁର ଗ୍ରାମର ଶହ ଶହ ଚାଷୀ ବାରମ୍ବାର ଅନଲାଇନ୍ରେ ଆବେଦନ କରି ଥକିଗଲେଣି। ସରକାରୀ ଅଫିସ ଧାଇଁ ଧାଇଁ ନୟାନ୍ତ ହେଲେଣି, ତଥାପି ନା ତାଲିକାକୁ ନା ଉଠୁଛି ନା ସହାୟତା ମିଳୁଛି। ଆମକୁ କେବେ କାଳିଆ ମିଳୁନି, ଲୋକ କାଳିଆ ପାଉଛନ୍, ପାଞ୍ଚ କିସ୍ତି ଦଶ କିସ୍ତି, ଆମେ ଗୋଟେ କିସ୍ତି ବି ପାଇନି କି ଇନ୍ସୁରାନ୍ସ ବି ପାଉନି। କାଳିଆ ସରକାର କହୁଛି ମୁଁ କାଳିଆ ଦଉଛି, ଲୋକ କାହାକୁ ଦଉଛି, ସବୁ ଠକାମି କହୁଛି, ସବୁବେଳେ ଠକୁଛି ଆମକୁ, ଚାଷୀକୁ ବହୁତ ଠକୁଛି। ଆମର ତ ଜମି ବାଡ଼ି କିଛି ନାହିଁ ଆଜ୍ଞା, ମୁଇଁ କାଳିଆ ଯୋଜନା ପାଇମି ବୋଲିକରି ଆଶ କରିଥିଲି, ଅନଲାଇନ୍ ବି କଲି, ସମସ୍ତେ ପାଇଲେ, ମୁଇଁ କେଁ ହେଲା ଜାଣି ପାଇଲି। ମୋର ଛୁଆ ବି ପାଠ ପଢ଼ୁଛି, ଇହାଦେ ବିହା ବି କଲି, ସବୁ ପଇସା ଲେବର କାର୍ଡ଼ରେ ପଇସା ପଚାଶ ହଜାର ଲେଖା ପାଇବ ବୋଲିକରି କହିଥିଲେ, କାହାକୁ ଦଉଛନ୍ ଯେ ସେ ସରକାର ବୁଝିବେ, ଆଉ ସମସ୍ତଙ୍କୁ ପାଉଛନ୍, ସଭେ ପାଉଛନ୍, ମୁଇଁ କେଁ ହେଲା ଜାଣି ପାଇବାର, ମୋର କାଣା ଖାତା ପତର ନେଇ ଯିବାର କେଁ ତାଙ୍କ ନିକେ, ସେମାନେ ଜାଣି ନେଇ ପାରବାର କେଁ, ଯେ ମୁଇଁ ବି ତ ଗୋଟେ ଗରିବ ମା, ମତେ ବି ପାଇବାର ଅଧିକାର ଅଛି। ପଇସା ପତ୍ର କରଜ କରୁଛୁ ଆଜ୍ଞା, କରଜ କରି କରି ଚାଷବାସ କରୁଛୁ, କାଳିଆ ଯୋଜନା ବି ଦେମୁ କହିଲେ କାଳିଆ ଯୋଜନା ବି ନାଇଁ ଦେବାର, ଭୂମିହୀନ ବି ନାଇଁ ଦେବାର କି ଏନ୍ତା ଚାଷଟା ବି ଅଧା ଲୋକ ପାଉଛନ୍, ଅଧା ଲୋକ ନେଇ ପାଇବା। ନବୀନ ସରକାର ଖାଲି ବଡ଼ ବଡ଼ିଆ ଲୋକକେ ଦେଖୁଛନ୍ ଆଜ୍ଞା, ଆମ ଛୋଟିଆ ଲୋକର ଠାନ୍କେ ଆଖି ନେଇ ପକାବାର, ଛୋଟ ଲୋକମାନେ କେନ୍ତି ଚଲବେ, ଆମକେ କାମ ଦରକାର ବି ଆମକେ ପଇସା ଦରକାର, ବଡ଼ ଲୋକମାନେ ଯେନ୍ତା ସୁବିଧା ପାଉଛନ୍ ଆମେ ବି ପାଇବାର କଥା। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ର ଚାଷୀଙ୍କୁ ରାଜ୍ୟ ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଛି। କାଳିଆ ସହାୟତା ତାଲିକାରୁ ବାଦ ପଡ଼ିଛନ୍ତି ହଜାର ହଜାର ଚାଷୀ, ଯାହାକୁ ନେଇ ଶାସକ ଦଳ ନେତାଙ୍କ ଉପରେ ଖପା ହୋଇପଡ଼ିଛନ୍ତି ପଦ୍ମପୁର ଅଞ୍ଚଳର ଚାଷୀ। ଧାର କରଜ କରି ଧାନ ଚାଷ କରୁଛନ୍ତି, ସହାୟତା ନଦେଲେ ଭୋଟ ବର୍ଜନ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ସେପଟେ ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସୁରତ ବିଶ୍ୱାଳ କହିଛନ୍ତି, ରାଜ୍ୟ ସରକାର ଚାଷୀ ତାଲିକା ପ୍ରସ୍ତୁତ କେବଳ ଉପର ଠାଉରିଆ ଭାବରେ କରିଛନ୍ତି। ପଦ୍ମପୁରବାସୀ ଭଲ ଭାବରେ ଜାଣିଛନ୍ତି ପ୍ରଦୀପ ପୁରୋହିତଙ୍କୁ, ତେଣୁ ନିର୍ବାଚିତ କଲେ ପଦ୍ମପୁର ଚାଷୀଙ୍କ କଥା ସେ ବିଧାନସଭାରେ ଉଠାଇବେ ଏବଂ ଚାଷୀଙ୍କ ସମସ୍ୟା ନିଶ୍ଚିତ ଦୂର କରିବେ। କାଳିଆ ଯୋଜନା ତ ମିଳୁନାହିଁ, ଏ ପର୍ଯ୍ୟନ୍ତ ମିଳିନି, ତିନି ଚାରି ଥର ଅନଲାଇନ୍ ବି କରିସାରିଲିଣି, ପଇସା ମିଳୁନାହିଁ, ଏତେ ଲୋକ ପାଉଛନ୍ତି ମୁଁ କାହିଁକି ପାଉନି, ମୁଁ ଗୋଟେ ବି ତ ଚାଷୀ, କାହିଁକି ମିଳୁନାହିଁ ମୋତେ, ଓଡ଼ିଶା ସରକାର କାହିଁକି କାଳିଆ ଯୋଜନା ଦେଉନି। ଚାଷୀ ତାଲିକା କାଳିଆ ଯୋଜନାରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ରାଜ୍ୟ ସରକାର ଭୁଲ କରିଛନ୍ତି, ଭୁଲ କରିଛନ୍ତି ନୁହଁ, ଉପର ଠାଉରିଆ ଭାବରେ କରିଛନ୍ତି, ପ୍ରଚାର ପାଇଁ କରିଛନ୍ତି, ଆଦୌ ଆନ୍ତରିକତା ନାହିଁ ଚାଷୀ ପାଇଁ। ଆପଣ ଏବେ ଦେଖୁଛନ୍ତି ଯେଉଁ କଥା, ମାନେ ଉପକୂଳଠ ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ଏମିତି କୌଣସି ଗୋଟେ ଗାଁ ନାହିଁ ଯେଉଁ ଗାଁରେ ଚାଷୀମାନଙ୍କୁ, ସବୁ ଚାଷୀମାନଙ୍କୁ, ଯୋଗ୍ୟ ଚାଷୀମାନଙ୍କୁ କାଳିଆରେ ଅନ୍ତର୍ଭୁକ୍ତ କରାଯାଇଛି, ଗୋଟେ ଗୋଟେ ଗାଁ ପୁରା ଖାଲି। ତେଣୁ ଏହାର ଉତ୍ତର ପଦ୍ମପୁରବାସୀ ଏହି ନିର୍ବାଚନରେ ଦେବେ। ଆମର ନେତା ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତ, ଯାହାଙ୍କର ଜନ୍ମ ଆନ୍ଦୋଳନରୁ, ଯେ ଚାଷୀଙ୍କ ପାଇଁ ଆନ୍ଦୋଳନ କରିକରି ନିଜ ଜୀବନ ବିତେଇଛନ୍ତି, ସେ ଚାଷୀଙ୍କ ସାଙ୍ଗରେ ଅଛନ୍ତି, ଚାଷୀଙ୍କ ସ୍ୱରର ନେତୃତ୍ୱ ନେଉଛନ୍ତି, ତେଣୁ ଚାଷୀମାନେ ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ପଚାରିବାର ଆବଶ୍ୟକତା ନାହିଁ, ସେ ଜାଣିଛନ୍ତି ଇଏ ବିଧାନସଭାକୁ ଗଲେ ଆମ ସମସ୍ୟା ସମାଧାନ ହେବ, ଆମ କଥା ଉଠିବ। ଆଦିବାସୀ ଚାଷୀଙ୍କୁ ଅଣଦେଖା, କେବେ ମିଳିବ ପାଇକମାଲ ବ୍ଲକର ଚାଷୀଙ୍କୁ କାଳିଆ ସହାୟତା? ଭୂମିହୀନ ଏବଂ ନାମମାତ୍ର ଚାଷୀଙ୍କୁ ରାଜ୍ୟ ସରକାର ଯୋଗାଉଛନ୍ତି କାଳିଆ ଯୋଜନାର ଅର୍ଥ, କିନ୍ତୁ ପାଇକମାଲ ବ୍ଲକର ରଣଜିତପୁର ଗାଁରେ ଏବେ ବି ଚାଷୀ ସହାୟତା ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ବଡ଼ ପ୍ରଶ୍ନ, ଯଦି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଚାଷୀଙ୍କ ପାଖରେ ସହାୟତା ପହଞ୍ଚୁନି, ତେବେ ରାଜ୍ୟ ସରକାର ଆରମ୍ଭ କରିଥିବା କାଳିଆ ଯୋଜନା ଟଙ୍କା କାହା ପାଇଁ ବୋଲି ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଗୋଟିଏ ପଟେ ଉପନିର୍ବାଚନ ପାଇଁ ନେତା ମନ୍ତ୍ରୀ ମାଳମାଳ, ଏପଟେ କିନ୍ତୁ ଯୋଜନା ପାଇନଥିବା ଅଭିଯୋଗ ଆଣି ଭୋଟର ମଧ୍ୟ ଶାସକ ଦଳ ନେତାଙ୍କ ଉପରେ ସମ୍ପୂର୍ଣ୍ଣ ଖପା। ଅପେକ୍ଷା ସରକାରଙ୍କର କେବେ ପଡୁଛି ଚାଷୀଙ୍କ ଉପରେ ନଜର। ପାଇକମାଲରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ।